ସମ୍ବଲପୁର ଜିଲ୍ଲା ଚୁଚୁମରା ବ୍ଲକର ପର୍ଯ୍ୟଟନ କ୍ଷେତ୍ର ଦେଓଝରନ ଜଳପ୍ରପାତର ରାସ୍ତାକୁ ନେଇ ରହିଥିବା ସମସ୍ୟାର ଆଜି ଅନ୍ତ ଘଟିଛି। ସମ୍ବଲପୁର କଟକ 5 ନମ୍ବର ଜାତୀୟ ରାଜପଥରୁ ଶେଷରେ ଏହି ପର୍ଯ୍ୟଟନ କ୍ଷେତ୍ରକୁ ଫିଟିଛି ସିଧାସଳଖ ରାସ୍ତା। ଏଭଳି ଦୁଃସାଧ୍ୟ କାର୍ଯ୍ୟକୁ ସଫଳ କରାଇବାରେ ଯେଉଁ କେତେଜଣ ଅଣ୍ଟା ଭିଡ଼ିଥିଲେ ସେମାନେ ଦେଖାଇଛନ୍ତି ସଫଳତାର ମାନଚିତ୍ର। ପୂର୍ବରୁ ଜାତୀୟ ରାଜପଥକୁ ଲାଗିଥିବା ଏହି ରଇତି ଜମିରେ 600 ମିଟର ରାସ୍ତା ରହିଥିଲା। ଶେଷରେ ଜମି ମାଲିକ ନିଜର ବ୍ୟବସାୟିକ ଅଭିବୃଦ୍ଧି ପାଇଁ ପ୍ରୟାସ ଆରମ୍ଭ କରିବା ବେଳେ ଏହାକୁ ନେଇ ବଢ଼ିଲା ବାଦ ବିବାଦ। ଫଳରେ ପର୍ଯ୍ୟଟନ କ୍ଷେତ୍ରରୁ 5 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରିବାକୁ ମାତ୍ର 600 ମିଟର ରାସ୍ତା ନିର୍ମାଣ ହୋଇ ନପାରି ଅଧୁରା ରହିଥିଲା। ଶେଷରେ ସାମାଜିକ ଚିନ୍ତାଧାରା ରଖିଥିବା କିଛି ଉଦ୍ୟୋକ୍ତା ଏଥିରେ ଏକଜୁଟ ହୋଇ ସ୍ଥାୟୀ ପ୍ରତିକାର ପାଇଁ ଅଣ୍ଟା ଭିଡ଼ିଥିଲେ। ଜୁଜୁମୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅଶ୍ୱିନୀ କୁମାରଙ୍କ ନେତୃତ୍ୱରେ ଆଲୋଚନା ପର୍ଯ୍ୟାଲୋଚନା ପରେ ସମ୍ପୂର୍ଣ୍ଣ ସରକାରୀ ଜମି ଉପରେ ଏହି 600 ମିଟର ରାସ୍ତାକୁ ଛିଡ଼ା କରାଇବାରେ ସଫଳ ହୋଇଛନ୍ତି। ଏଭଳି ସଫଳ ପ୍ରୟାସର ପ୍ରତିଫଳନ ଚିତ୍ର ଆଜି ଦେଖିବାକୁ ମିଳିଛି ଜୁଜୁମୁରା ଛାତି ଉପରେ। ଶ୍ରୀ କୁମାରଙ୍କ ନେତୃତ୍ୱରେ ରଞ୍ଜନ ଚିକୁ ବିଶ୍ୱାଳ, ଶିବ ରଞ୍ଜିତ, ସମ୍ବାରୁ ଭୋଇ, ରମଣୀ ଭୋଇ, ବିଶ୍ୱମ୍ବର ଭୋଇ ପ୍ରମୁଖଙ୍କ ସହିତ ଅଞ୍ଚଳର ସାମାଜିକ କର୍ମୀ ଡକ୍ଟର ରାଜାରାମ ଷଡ଼ଙ୍ଗୀଙ୍କ ସଫଳ ପ୍ରୟାସରେ ଗତ 3 ବର୍ଷ ଧରି ଚାଲି ଆସିଥିବା ବିବାଦର ଆଜି ଅନ୍ତ ଘଟିଛି। ରାସ୍ତାରେ ଆରମ୍ଭ ହୋଇଛି ଗମନାଗମନ। ଏହି ସ୍ଥାୟୀ ରାସ୍ତା ଖୋଲିଥିବାରୁ ପର୍ଯ୍ୟଟକମାନଙ୍କ ସହିତ କୟାକୁଦ ପଞ୍ଚାୟତର ଗଇଲଗୁଡ଼ି, ତାଲଝରନ ଓ ଚୁଚୁମରା ବ୍ଲକର ଉଡ଼ଗୁଡ଼ିପଡ଼ା ଗ୍ରାମବାସୀ ଉପକୃତ ହୋଇପାରିବେ। ଏନେଇ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ। ଏପରିକି ଦେଓଝରନ ଭଳି ଏକ ପର୍ଯ୍ୟଟନ କ୍ଷେତ୍ରକୁ ସବୁଦିନିଆ ବାଟ ଫିଟିଥିବାରୁ ସବୁ ମୂଳରେ ଏହାକୁ ସ୍ୱାଗତ କରାଯାଇଛି।